ଦିନ ଉତ୍ସବ ଉପଲକ୍ଷେ ସରକାର ଆଜି ସର୍ବପ୍ରଥମରେ ଆମେ ପ୍ରତ୍ୟେକ ଦିନ କେତେଟା ଭାଷାର ପଦ ଆମେ ଶିଖିବାକୁ ପଡ଼ିବ। ସେଇ ପଦ ଅନୁଯାୟୀ ଆଜି ଆମ ଭାରତରେ ଗୋଟେ ଗୁଜରାତି ବୋଲି ଗୋଟେ ଲାଙ୍ଗୁଏଜ ଅଛି, ହେଲା। ସେ ଗୁଜରାତି ଲାଙ୍ଗୁଏଜ ପାଇଁ ବୋଲିକି ଆଜି ଆମେ କିଛି ଶିଖିବା। ହେଲେ ଗୁଜରାତି ଲାଙ୍ଗୁଏଜର ଭୂମିକା କ'ଣ ହେଇଛି ବୋଇଲେ, ଗୁଜରାତି ଟୁ ଓଡ଼ିଆ ଆମର ପଶୁମାନେ, ଆମେ ପଶୁମାନଙ୍କ ପାଇଁ ବୋଲିକି ଆଜି ଶିଖିବା। ଆମେ ଓଡ଼ିଆରେ କେଉଁ ପଶୁମାନଙ୍କୁ କ'ଣ କହୁଛୁ ଏବଂ ସେ ପଶୁମାନଙ୍କୁ ଗୁଜରାତରେ କ'ଣ କହୁଛନ୍ତି ଆଜି ଆମେ ଶିଖିବା, ନାଇଁ କି। ଆମେ ପ୍ରାଙ୍ଗିଆନ ବଧ ଅଲଗା ଅଲଗା ପାଣି ମନାନ୍ତୁ ବୋଇଲେ, ଆଜି ତମେ ଆମର ପରିବେଶରେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ଦେଖୁଛ, ସେଥିମଧ୍ୟରୁ ଗୁଜରାତରେ ଗଧାର୍ଭ ବୋଇଲେ ଗଧ, ହେଲା। ଖେଟୁ ବୋଇଲେ ମେଣ୍ଢା, ଗୁଜରାତରେ ଖେଟୁ କହିଲେ ଆମେ କ'ଣ କହିବାରେ ମେଣ୍ଢା। ଭେନ୍ସୁ ବୋଇଲେ ମଇଁଷି, ବିରାଡ଼ି ବିଲାଡ଼ି ବୋଇଲେ ବିରାଡ଼ି, ଆମେ ବିରାଡ଼ି କହିବା, ଗୁଜରାତରେ ବିଲାଡ଼ି ବୋଲି କହିବେ। ସେମିତି କୁତ୍ର ବୋଇଲେ କୁକୁର, ଆମେ କୁକୁର ବୋଲି କହିବା, ତାଙ୍କେ କୁତ୍ର ବୋଲି କହିବେ, ଗୁଜରାତରେ କିଛି ବୋଲି କହିବେ ରେ। ସେମିତି ବାକରି ବୋଇଲେ ଛେଳି, କୁତ୍ର ବୋଇଲେ କୁକୁର, ବାକରି ବୋଇଲେ ଛେଳି, ଗଧର୍ଭ ବୋଇଲେ ଗଧ, ବିଲାଡ଼ି ବୋଇଲେ ବିରାଡ଼ି, ବିଲାଡ଼ି ବୋଇଲେ ବିରାଡ଼ି, ଖେଟୁ ବୋଇଲେ ମେଣ୍ଢା, ହେଲା।